ବିଜେଡି ପ୍ରାର୍ଥୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ସଂକଳ୍ପ ସମାବେଶ ନାମରେ ଶକ୍ତି ପ୍ରଦର୍ଶନ କରିଛି ଖଡ଼ିଆଳ ବିଜେଡି। ଖଡ଼ିଆଳଠାରେ ଅନୁଷ୍ଠିତ ଏହି ସମାରୋହରେ ବିଜେଡିର କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲମ୍ବୁଧର ନିଆଲ ଓ ଖଡ଼ିଆଳ ବିଧାୟକ ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀଙ୍କୁ ଦଳୀୟ କର୍ମୀ ଓ ସମର୍ଥକମାନେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏନେଇ ଅନୁଷ୍ଠିତ ସଭାରେ ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର ସଭାପତିତ୍ୱ କରିଥିବାବେଳେ ଖଡ଼ିଆଳ ନଗର ସଭାପତି ଦୀପକ ଖମାରୀ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ତଥା ନୂଆପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଆଲୋଚନା କରି ସଂଘ ଛାପରେ ଭୋଟ୍ ଦେବାକୁ ଅପିଲ କରିଥିଲେ। ଉଭୟ ଅଧିରାଜ ପାଣିଗ୍ରାହୀ ଓ ଲମ୍ବୁଧର ନିଆଲ ଓଡ଼ିଶାର ବିକାଶ ପାଇଁ ବିଜେଡି ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ ଓ ସମସ୍ତେ ଏକ ମନ ପ୍ରାଣ ଦେଇ ବିଜେଡିର ବିଜୟ ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ କଂଗ୍ରେସ ଓ ବିଜେପିର ବହୁ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ଖଡ଼ିଆଳ ମା ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ହଜାର ହଜାର ଦଳୀୟ କର୍ମୀ ଏକ ମୋଟର ସାଇକେଲ ରାଲିରେ ଖଡ଼ିଆଳ ସହର ପରିକ୍ରମା କରି ସଭାସ୍ଥଳକୁ ଆସିଥିଲେ। କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ସନ୍ତୋଷ କୁମାର ପଟ୍ଟନାୟକ, ସନ୍ତୋଷ ମିଶ୍ର, ଶ୍ୟାମସୁନ୍ଦର କୁଲଦୀପଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ମଞ୍ଚାସୀନ ଥିବାବେଳେ ହଜାର ହଜାର ଜନସାଧାରଣ ସଭାରେ ସାମିଲ ହୋଇଥିଲେ। ସନ୍ତୋଷ କୁମାର ପଟ୍ଟନାୟକ, ସନ୍ତୋଷ ମିଶ୍ର, ଶ୍ୟାମସୁନ୍ଦର କୁଲଦୀପଙ୍କ ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ମଞ୍ଚାସୀନ ହୋଇଥିବାବେଳେ ହଜାର ହଜାର ଜନସାଧାରଣ ସଭାରେ ସାମିଲ ହୋଇଥିଲେ। ନିଶ୍ଚିତ ଭାବେ 13 ତାରିଖ ଦିନ ଯେନ୍ ଲୋକସଭା ଏବଂ ବିଧାନସଭାର ନିର୍ବାଚନ ହେବାକୁ ଯାଉଛେ, ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5 ଚେୟାରମ୍ୟାନ୍ ଭିକେ ପାଣ୍ଡିଆନ୍, ଯାହା 2 ପ୍ରାର୍ଥୀ ଆମର ବିଧାନସଭାର ମୋତେ ଚତୁର୍ଥ ଥର ପାଇଁ ଏବଂ ଅଧିରାଜ ପାଣିଗ୍ରାହୀକୁ ଖରିଆ ନିର୍ବାଚନ ମଣ୍ଡଳୀରୁ ଆଶୀର୍ବାଦ ଦେଇଛନ୍, ଦଳୀୟ ଟିକେଟ୍ ଦେଇଛନ୍। ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ମୋତେ କଳାହାଣ୍ଡି ଲୋକସଭା ପ୍ରାର୍ଥୀ କରିଥିବାର ବିଜୟ ଦେବ। ତତ୍ସଙ୍ଗେ ସଙ୍ଗେ ମୁଁ ଭିକେ ପାଣ୍ଡିଆନ୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଜନସାଧାରଣଙ୍କର ଫଳ ପାଇବା ଏଥିରୁ ପ୍ରମାଣ ହେଇଛି, ଜଣେ ସରପଞ୍ଚରୁ ସାଂସଦ ପ୍ରାର୍ଥୀ ହେବାଟା ନିଶ୍ଚିତ ଭାବେ ଏଥିରୁ ପ୍ରମାଣ ହେଉଛି। ଗୋଟେ ଗ୍ରାମୀଣ ଅଞ୍ଚଳକୁ ଦିଲ୍ଲୀ ଦରବାରକୁ ପଠାଇଥିବାରୁ ମୁଁ ଆଶା ରଖିବି ଏ ଅଞ୍ଚଳର ଯେଉଁ ରେଲୱେ ପ୍ରକଳ୍ପ ଯେଉଁ ଅଭାବ ରହିଛି ତାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେବୁ। ପ୍ରଥମେ ଖଡ଼ିଆଳ ଜନସାଧାରଣଙ୍କ ତରଫରୁ ଏବଂ ମୋର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି, ମୁଁ ଧନ୍ୟବାଦ ଦେବି ଯେ ମୋତେ ଆଜି ବିଜୁ ପରିବାରରେ ସାମିଲ କରିକି ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ବିଧାନସଭାର ପ୍ରାର୍ଥୀ ହିସାବରେ ମୋତେ ଚୟନ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ କୃତଜ୍ଞତା ଦେବି। ଏବଂ ଆହୁରି ଖୁସିର କଥା ଖଡ଼ିଆଳ ସହର ପାଇଁ ଏବଂ ଖଡ଼ିଆଳ ଅଞ୍ଚଳ ଆମର ବିଧାନସଭା ଅଞ୍ଚଳ ପାଇଁ ଯେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ବଡ଼ ଭାଇ ଶ୍ରୀ ଲମ୍ବୋଧର ନିଆଲକୁ ଗୋଟେ ବରିଷ୍ଠ ନେତା ଯିଏକି ତୃଣମୂଳ ସ୍ତରରୁ ସଂଗଠନକୁ କରିଆସିଛନ୍ତି, ତାଙ୍କୁ କଳାହାଣ୍ଡିର ଦାୟିତ୍ୱ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ଚୟନ କରିଛନ୍ତି। ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, ଏ1 ଓଡ଼ିଶା।